ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ପୁରା ଭାଇରାଲ୍ ଚାଲିଛି, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ପଞ୍ଚାୟତ ମହାକାଳପଡ଼ା। ତ ସେ ସରପଞ୍ଚ କହିବା କଥା ଯେ ତାଙ୍କୁ ଧମକ ମିଳିଛି। ତ ତାଙ୍କୁ ଛବିରାଣୀର ହତ୍ୟାକାଣ୍ଡ ଯେଉଁ ଟାଇପ୍ର ହେଇଥିଲା, ତ ତାଙ୍କ ଅବସ୍ଥା ବି ସେଇ ଟାଇପ୍ର ହେବ ବୋଲି ତାଙ୍କୁ ଧମକ ମିଳିଛି। ତାଙ୍କ ଗାଁ ଲୋକ କିଛି କହୁଛନ୍ତି ଯେ ସେ ଏମିତି ମିଛଟାରେ ସେ ମାନେ କିଛି ନ କରିକି, ଗାଁର କିଛି ଉନ୍ନତି ନ କରି ସେ ଭାଇରାଲ୍ ହେଉଛନ୍ତି। ଆଉ କିଛି ଲୋକ କହୁଛନ୍ତି, ହଁ, ସେ ଗାଁ ପାଇଁ ଭଲ କାମ କରୁଛନ୍ତି ଆଉ ଗାଁ ଲୋକଙ୍କର ବି ସପୋର୍ଟ ତାଙ୍କର ଅଛି। ତାଙ୍କୁ ଯେଉଁ ଧମକ ଯେଉଁ ଟାଇପ୍ର ମିଳିଛି ଯେ ଆମେ ତୋର ଅବସ୍ଥା ଛବିରାଣୀ ଭଳିଆ କରିଦେବୁ, ମାନେ କ'ଣ କହିବି ୟାକୁ ନେଇକି? ମୁଁ ତ କିନ୍ତୁ ଗୋଟେ କଥା କହିବି ଯେ ଛବିରାଣୀ ହତ୍ୟାକାଣ୍ଡ ଆମର ହେଇଥିଲା 1980 ମସିହାରେ ହେଇଥିଲା, ଅକ୍ଟୋବର 3ରେ। ସେ ଟାଇମ୍ରେ ତ ମୁଁ ଜନ୍ମ ହେଇନଥିଲି, ତ ମୁଁ ଜାଣିନି କେମିତି କ'ଣ ହେଇଥିଲା, କେଉଁ ଟାଇପ୍ର କରିଥିଲେ। ଲୋକ କୁହନ୍ତି ବହୁତ ଭୟାନକ ଥିଲା। କିନ୍ତୁ ଏତିକି ମୋର ସୌଭାଗ୍ୟ ଯେ ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି। ଆଉ ଏ ଛବିରାଣୀ ପାର୍ଟ ଟୁଟା ଯେଉଁ ଆସୁଛି, ଆମର ତିକିରି ପଞ୍ଚାୟତର ଯେଉଁ ଆମ ସରପଞ୍ଚ ଅଛନ୍ତି, ତାଙ୍କୁ ନେଇ ଯେଉଁ ପାର୍ଟ ଟୁଟା ଆସୁଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍। ଓଡ଼ିଶାବାସୀ ମଧ୍ୟ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ସେମାନେ ଦେଖିବେ, ଶୋକ ପ୍ରକାଶ କରିବେ ଆଉ ଆଖିରୁ ଲୁହ ବି ଝରେଇବେ। ଆଉ ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବରେ ଆମର ବ୍ଲଗ୍ ହେବ। ମୁଁ ତ ବହୁତ ଖୁସି ଅଛି, ଯାହା ହଉ ଓଡ଼ିଶା ମାଟିରେ ରିକ୍ରିଏଟ୍ ହେଉଛି ମୋ ଛବିରାଣୀ ପାର୍ଟ ଟୁ। ଏତିକି କିନ୍ତୁ କହିବି, ଯାହା ହଉ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଏ ପାର୍ଟ ଟୁଟି ନେଇକି ଆସିଥିବାରୁ। ଆଉ ତାଙ୍କର ସେତିକି ଯାହା ହଉ ସେମାନେ ଓଡ଼ିଶାବାସୀମାନଙ୍କ ପାଇଁ ଏତିକି ଚିନ୍ତା କରିଛନ୍ତି ଯେ ବହୁତ ଦିନ ହେଲାଣି ଏଇ ଜିନିଷ, ଏଇ ଟାଇପ୍ର ଜିନିଷ ମାନେ ଘଟଣା ଘଟିନି ଓଡ଼ିଶାରେ, ତ କେମିତି ଘଟାଯିବ ଆଉ କେମିତି କ'ଣ କରିବେ, କେମିତି କ'ଣ ଏକ୍ଜିକ୍ୟୁଟ୍ କରାଯିବ ଆଉ କେଉଁ ଟାଇପ୍ର ପ୍ଲାନ୍ କରାଯିବ, ତାର ପ୍ରଡ୍ୟୁସର୍ କିଏ ରହିବେ, ପ୍ରଡ୍ୟୁସର୍ ପରେ ଆମର choreographer, director, lightman, cameraman, makeup artist, ଏମାନଙ୍କୁ ନେଇ ଇଏ ଘଟଣାଟି ଘଟାଯିବ। ସେଇଟା ତ ବିଲୁଆ ଖାଇ ନଦୀ ପଠାରେ ହେଇଥିଲା। ଏଟା କେଉଁ ନଦୀ ପଠାରେ ହେବ ମୋତେ ଜଣା ନାହିଁ। ତ ଓଡ଼ିଶାରେ ତ ବହୁତ ନଦୀ ଅଛି, ଯେଉଁ ନଦୀ କୂଳରେ ବି ହଉ ସେ ଏରିଆଟି ବହୁତ ଭାଗ୍ୟବାନ ହେଇଥିବ ନିଶ୍ଚୟ। କାହିଁକିନା ଯେହେତୁ ଏତେ ବଡ଼ ଘଟଣାଟି ଘଟିବ ପୁଣି ଓଡ଼ିଶା ରାଜ୍ୟରେ, ଯାହା ବି ହେଲେ ତ ଗୋଟେ ଖୁସିର କଥା ନା। ଆଉ ଗୋଟେ କଥା ହେଉଛି, ଓଡ଼ିଶା ଭଳିଆ ରାଜ୍ୟରେ ଯଦି ଏଭଳିଆ ଘଟଣା ନ ଘଟିବ, ଯଦି ମର୍ଡ଼ର ନ ହେବ, ଗ୍ୟାଙ୍ଗ ରେପ୍ ନ ହେବ, ତାହେଲେ ଆମ ରେପୁଟେସନ୍ କ'ଣ ହେବ? ଆପଣ ନିଜେ କୁହନ୍ତୁ। ଆମ ରେପୁଟେସନ୍ କେତେ ତଳୁ ଖସିଯିବ କହିଲେ? ଯେତେ ରେପ୍ ହେବ, ଯେତେ ମର୍ଡ଼ର ହେବ ଆଉ ରାତି ପାହିଲେ ଯେତେ କ୍ରାଇମ୍ ହେବ, ଆଉ ଆମ ଓଡ଼ିଶାର ଗୋଟେ କ୍ରେଜ୍ ରହିବ, ଲୋକଙ୍କର ଭୟ। ଯେମିତି କେନ୍ଦ୍ରାପଡ଼ାର ଗୋଟେ ଭୟ ଥିଲା, ନାଁ ଧରିବିନି, କେନ୍ଦ୍ରାପଡ଼ାର ଗୋଟେ ଭୟ ଥିଲା, ଆତଙ୍କ ଥିଲା ଗୋଟେ, ତ ସେଇ ଟାଇପ୍ର ଓଡ଼ିଶା ପାଇଁ ବି ଗୋଟେ ଭୟ ରହିବା ଦରକାର। ଓଡ଼ିଶା ପ୍ରତି ଗୋଟେ ଲୋକମାନଙ୍କର ସେତିକି ଚିନ୍ତାଧାରା ରହିବା ଦରକାର, ନାହିଁ, ସେ ରାଜ୍ୟ ବହୁତ ଉନ୍ନତି କରୁଛନ୍ତି ସବୁ କ୍ଷେତ୍ରରେ। ଖାଲି ଏଇଟା ନଥିଲା, ଏଇଟା ଏଇ ଜିନିଷଟା ବହୁତ ବର୍ଷ ହେଲାଣି ବନ୍ଦ ଥିଲା। ଯେହେତୁ 20, 45, 46 ବର୍ଷ ହେଲାଣି ବନ୍ଦ ଥିଲା, ପୁଣି ରିକ୍ରିଏସନ୍ ହେଉଛି। ତ ସମସ୍ତଙ୍କୁ ଅନୁରୋଧ, ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁନି। କିଛି ଦିନ ପରେ ଘଟଣା ଘଟିବ। ଆପଣମାନେ ମୋବାଇଲ ଫୁଲ୍, ଏବେ ତ ଫୁଲ୍ କ'ଣ, ଏବେ ତ 5G ହେଇଗଲାଣି, ଅନଲିମିଟେଡ଼ ଡାଟା। ଆଉ କ'ଣ, ଖାଲି ଭଏସ୍ ପକେଇବ, ଛାଡ଼ିବ ମାର୍କେଟକୁ, ହେଲା କି? ଓଡ଼ିଶା ଭଳିଆ ରାଜ୍ୟରେ ଘଟଣା ଘଟିବନି, ଏଇଟା ଗୋଟେ କଥା? ହଁ, ରିକ୍ରିଏସନ୍ ହେବ, ଆମେମାନେ ପୁଣି ମାର୍କେଟକୁ ଆସିବା। ଟୋଟାଲ୍ ଇନଷ୍ଟାଗ୍ରାମର ଆଲଗୋରିଦିମ୍ ହଜିଯିବ ଏ ନ୍ୟୁଜ୍ରେ, ହେଲା କି? ଏଇଟା କେବଳ ରାଜ୍ୟ ଆମ ଓଡ଼ିଶା ଭିତରେ, ମାନେ ଓଡ଼ିଶା ବାହାର, ଓଡ଼ିଶା ଭିତରେ ରହିଗଲେ ହେବନି, ଓଡ଼ିଶା ବାହାରକୁ, ଦେଶ ବାହାରକୁ, ଆଉ ଏଇଟା ପୁରା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେବା ଦରକାର। ଗୋଟେ ଖୁସି କଥା ଗୋଟେ, ଆପଣମାନେ ଏନ୍ଜୟ କରିବେନି? ହଉ, ଠିକ୍ ଅଛି, ଏତିକି କହି ଧନ୍ୟବାଦ ଦେବି। ଧନ୍ୟବାଦ କାହାକୁ ଦେବି? ନିଜକୁ ଧନ୍ୟବାଦ ଦେବି ଯେ ମୁଁ ଏତିକି କହିପାରିଲି। କେମିତି କୁହାଯାଏ ତ ମୋତେ ଜଣା ନଥିଲା, ତ ମୁଁ ଫାର୍ଷ୍ଟ ଟାଇମ୍ କହୁଛି। ଠିକ୍ ଅଛି, ତ ଆଜି ପହିଲି ରଜ। ପହିଲି ରଜରେ ତ ଆପଣମାନେ, ଯେହେତୁ ସନ୍ଧ୍ୟା କେତେ, ସନ୍ଧ୍ୟା 6ଟା, 6:30 ହେଇସାରିଲାଣି, ତ ଆପଣମାନେ ମଟନ୍ ଖାଇକି ହଜମ ବି କରିସାରିବେନି, ଲାଟ୍ରିନ୍ ବି ଯାଇସାରିବେନି। ତ ଆଉ ଆଜି ପ୍ରଥମ ରଜ ତ ମାନେ ପାଖାପାଖି ସରି ଆସିଲାଣି। ତ କାଲି, ପରଦିନ, 3 ଦିନ ପୁରା ଏନ୍ଜୟ କରନ୍ତୁ। ଆଉ ଏତିକି କହିବେ, ଯଦି କେଉଁ ପାଖ ଏରିଆ ଯାଉଛନ୍ତି ବୁଲାବୁଲି କରିବା ପାଇଁ, ମଜାମସ୍ତି କରୁଛନ୍ତି, ଯେଉଁ ଗାଡ଼ିରେ ବି ଯାଉଛନ୍ତି, ଟିକେ ଆପଣ ସ୍ପିଡ଼ ମେଣ୍ଟେନ୍ କରନ୍ତୁ। କାହିଁକିନା ସ୍ପିଡ଼ ମେଣ୍ଟେନ୍ କଲେ ହିଁ ଆପଣମାନଙ୍କ ଆପଣମାନେ ଭଲରେ ରହିବେ, ଆପଣମାନଙ୍କ ପରିବାର ବି ଭଲରେ ରହିବ, ଅନ୍ୟମାନଙ୍କ ପରିବାର ବି ଭଲରେ ରହିବ। କାହିଁକିନା ଆପଣ ଯେଉଁ ଟାଇପ୍ର ଗାଡ଼ି ଚଲାନ୍ତି ମୁଁ ଜାଣିଛି, ତ ମୁଁ ବେଶୀ କିଛି କହିବାକୁ ଚାହୁଁନି। ମିନିମମ୍ 30, 35, 40 ଏଇ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ, ଆରାମସେ ବୁଲାବୁଲି କରନ୍ତୁ, ମଜାମସ୍ତି କରନ୍ତୁ। ହଁ, ଆଉ ମଦ ଫଦ ଦେଖିକି ଟିକେ ପିଇବେ ଆଉ, ବୁଝିଲେ କି? ଦେଖିକି ପିଇବେ ଏଇଥିପାଇଁ କହୁଛି, କାହିଁକିନା କିଛି ଲୋକ ଅଛନ୍ତି ବିନା ପାଣିରେ ପିଅନ୍ତି। ତ ଆପଣମାନେ ଯଦି ପାଣିରେ ପିଇବେ ପୁଣି ଅସୁବିଧା ନା, କଲିଜା ଫଲିଜା ପୋଡ଼ି ପାଡ଼ି ଯିବ, ହଇରାଣ ହେବ। ତେଣୁକରି ଆପଣମାନେ ଠିକ୍ ମଦରେ ପାଣି ମିଶାଇ ପିଅନ୍ତୁ। ଆଉ ଯଦି ପାଣି ନ ମିଳୁଛି, ଆଗ ମଦ ପିଇକି ପରେ ପାଣି ପିଅନ୍ତୁ। ଯେମିତି ହେଲେ ମାନେ ପାଣି ମିଶିବାର ଅଛି, ଖାଲି ପାଣି ହେଲେ ଟିକେ ଅସୁବିଧା ହେଇଯିବ। ଆଉ ଚିକେନ୍ ମଟନ୍ ତ ଖାଇସାରିଥିବେ, ଆଉ କ'ଣ ଅଧିକ କହିବି? ଏନ୍ଜୟ କରନ୍ତୁ, ଧନ୍ୟବାଦ।